ଟା କେତେ ବড় ବାଜୁଛି କେହି ଧରୁନି। ହ୍ୟାଲୋ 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 ହ୍ୟାଲୋ। ବାପା ମୋ ଟିକଟ ହେଇଯାଇଛି। ମୁଁ ପରଦିନ ଯାଇ ଗାଁରେ ପହଞ୍ଚୁଛି ହେଲା। ଆରେ କଣ ଏତେ ଥର କହିଲି ଆସିଲୁନି, ହଠାତ୍ କଣ ବାହାରି କେମିତି ଆସୁଛୁ? ଓହୋ ବାପା, ସେସବୁ କଥା ପରେ। କରୋନା ପାଇଁ ସିଟିରେ ରହିବା ପସିବଲ ହଉନି, ଭାରି କଷ୍ଟକର ବ୍ୟାପାର। ମୁଁ ପହଞ୍ଚିଲେ ବାକି ସବୁ କଥା ହବ। ଓକେ ହଉ ହଉ ହଉ, ଯାହା ହଉ ଏତେ ଦିନ ପରେ 5 ବର୍ଷ ପରେ ମୋ ପୁଅ ଗାଁକୁ ଆସୁଛି। ଆଉ କଣ ଶାନ୍ତେ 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 ଶାନ୍ତେ। ଓହୋ, କାହିଁ ଏଠି ପାଟି କରୁଛୁ କିଏ ନଟିଆ ସକାଳୁ ସକାଳୁ? ଶାନ୍ତେ, ସେ ସବୁଆଡେ କଣ ଟିଭିରେ ନ୍ୟୁଜ ପେପରରେ ସବୁଆଡେ ଖାଲି ଗୋଟେ କଥା କହୁଛି, ଆଉ ସେ ଯୋଉ କରୋନା ରୋଗ। କରୋନା ନୁହଁ ବେ, କରୁଣା ରୋଗ ଚାଇନାରେ ହେଇଛି। ଆମର ଏଠି ଦରିଆ କିଛି ଦରକାର ନାହିଁ। ଆମ ଭାରତରେ ତାର କିଛି ପ୍ରଭାବ ପଡିବନି। ଆମେ ତଥାପି ଦେଖିଲେ କିଛି ଭୟ ଆଗକୁ ଗୋଟେ ଆମର ଗାଁରେ ଆମର ଚଣ୍ଡୀ ପୂଜା ଗୋଟେ କରିଦବାନି। ହଉ ଶାନ୍ତି। ଆରେ ସରପଞ୍ଚ ବାବୁ ନମସ୍କାର। ମୁଁ ଶୁଣିଲି ଆପଣଙ୍କ ପୁଅ ଆମେରିକାରୁ ଫେରି ଆସିଛନ୍ତି ବୋଲି। ହଁ ମାଷ୍ଟ୍ରେ, ଏଇ ସପ୍ତାହ ହବ ଆସି ପହଞ୍ଚିଛି। ଆଚ୍ଛା, ଆପଣ ତାକୁ କ୍ୱାରେଣ୍ଟାଇନରେ ରଖିଛନ୍ତି ନା ନାହିଁ? ସରକାର ପରା ବାରମ୍ବାର ଏ ବିଷୟରେ ସଚେତନ କରାଉଛନ୍ତି। ଯେଉଁ ଲୋକମାନେ ବିଦେଶରୁ ଫେରିଛନ୍ତି ସେମାନେ ପ୍ରଥମେ ନିଜ ନାଁ ପଞ୍ଜୀକୃତ କରାଇବେ, ତାପରେ 14 ଦିନ ଧରି ଏକାନ୍ତବାସ ଅର୍ଥାତ୍ କ୍ୱାରେଣ୍ଟାଇନରେ ରହିବେ। ନଚେତ୍ ଇଏ ଯେଉଁ ସଂକ୍ରାମକ ରୋଗ କରୋନା, ଇଏ ସମସ୍ତଙ୍କୁ ବ୍ୟାପିପାରେ। ଆପଣ ତ ବୁଝିଲା ସୁଝିଲା ଲୋକ, ଆପଣ ନିଶ୍ଚିତ ଏ ପ୍ରତି ଟିକେ ଧ୍ୟାନ ଦେବା ଉଚିତ ନା। ଆଉ ମାଷ୍ଟର, ତମର ସବୁବେଳେ ସେ ଅଯଥା କଥା, ସେଗୁଡା ଆମର କିଛି ଦରକାର ନାହିଁ। ଏତେ ଦିନ ପରେ ପୁଅଟା ମୋ ଘରକୁ ଆସିଛି, ତାକୁ କହିଲେ କଣ ନା ନେଇକି କ୍ୱାରେଣ୍ଟାଇନ ରଖିବି? ସରକାର ତମ ଘରକୁ ଆସି ତମ କାନରେ କହି ଯାଇଥିଲେ ଯେମିତି। ଆଉ ଗୋଟେ କଥା, ମୋ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତା ବିଷୟରେ ତମର ଏତେ ଚିନ୍ତା କରିବା ଦରକାର ନାହିଁ କି ଲୋକମାନଙ୍କୁ ଅଯଥାରେ ଏତେ ଡରେଇବା। ଦେଖନ୍ତୁ ସରପଞ୍ଚ ବାବୁ, ସଚେତନ କରାଇବା ହେଲା ମୋର କାମ। ମୁଁ ଆପଣଙ୍କୁ ସଚେତନ କରାଇଦେଲି, ତାପରେ ଆପଣଙ୍କୁ ଯୋଉଟା ଠିକ ଲାଗୁଛି ବାପା ବାପା, କାଶଟା କାହିଁ ପ୍ରବଳ ହଉଛି, ଦେହଟା ଜର୍ଜର ବି ଭାରି ଲାଗୁଛି, ମୁଣ୍ଡଟା ବିନ୍ଧେଇକି ଫଟଉଛି ହଠାତ୍ ଏମିତି। ଆରେ ବାପା, ତୁ ଆମେରିକାରୁ ଆସି ପହଞ୍ଚିଲୁ ତ, ଗାଁ ପାଣି ପବନ ଗୁଡା ହଠାତ୍ ଦେହରେ ଯାଉନି, ସେଇଥିପାଇଁ ଟିକେ ସାମାନ୍ୟ ଥଣ୍ଡା ଜର ଟିକେ ହେଇଯାଇଛି। କାଲି ଆମେ ଯାଇ ଡାକ୍ତରଖାନାରେ ଦେଖେଇ ଔଷଧ ନେଇ ଆସିବା। ତୁ ବ୍ୟସ୍ତ ହବା ହେଲା। ହଁ, ଆରେ ସରପଞ୍ଚ ବାବୁ, ଆପଣ ହଠାତ୍ ଏଠି, କ'ଣ କିଛି ଅସୁବିଧା ହେଇଛି? ନମସ୍କାର ଡାକ୍ତର ବାବୁ। ମୋ ପୁଅଟାକୁ ବା କିଛି ଦିନ ହବ ଭୀଷଣ ଜ୍ୱର, ମୁଣ୍ଡ ବିନ୍ଧା ସାଙ୍ଗକୁ କାଶ ପ୍ରବଳ ହଉଛି। ଭାବିଲି ସାମାନ୍ୟ ଥଣ୍ଡା ଜ୍ୱର ଭାବିକି ପାଖରୁ ମେଡିସିନ ଆଣିକି ଦିବାନା ଦେଇଥିଲି, କାହିଁ ଏଯାଏଁ ଭଲ ହଉନି ଆଉ। ଆପଣଙ୍କ ପୁଅ ପରା ଆମେରିକାରେ ରହୁଥିଲେ? ହଁ ଡାକ୍ତର ବାବୁ, ସେଇଠି ରହୁଥିଲା, କିନ୍ତୁ ଏଇ 2 ସପ୍ତାହ ହବ ଗାଁକୁ ପଳେଇ ଆସିଛି। ସେଠି କଣ ସବୁ କରୋନା ରୋଗ ବ୍ୟାପିଲା ତ। ଆଚ୍ଛା, ଆପଣ କ'ଣ ଏ କଥା କାହାରିକି ଜଣେଇ ନାହାନ୍ତି? ସରକାର ପରା ବାରମ୍ବାର ଏ ବିଷୟରେ ସଚେତନ କରାଉଛନ୍ତି। ବିଦେଶରୁ ଆସିଥିବା ଲୋକମାନେ ନିଜ ନାଁ ପଞ୍ଜୀକରଣ କରାଇବା। ହେଲେ ସେ ତ ଆସିଲା ବେଳକୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଡାକ୍ତର ବାବୁ, ତେଣୁ ମୁଁ ଭାବିଲି। ଆପଣ ଜାଣି ଜାଣି ମସ୍ତ ବଡ଼ ଭୁଲ କରି ପକାଇଛନ୍ତି ସରପଞ୍ଚ ବାବୁ। ଏ ରୋଗ ଏମିତି ସେମିତି ସାଧାରଣ ରୋଗ ନୁହେଁ। ବହୁତ କମ୍ ସମୟ ଭିତରେ ପୃଥିବୀର ଅନେକ ଦେଶ ଏହାର କବଳରେ।
ଆଉ ଏହି ଭୂତାଣୁ ଜନିତ ରୋଗର ସଂକ୍ରମଣ ଅନେକ ଅଧିକ। ହଉ, ଆପଣ ବାହାରେ ଅପେକ୍ଷା କରନ୍ତୁ, ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। ହେ ମା ବାସୁଳି, ମୋ ପୁଅକୁ ଭଲ କରିଦିଅ ମା। 108 ନଡ଼ିଆ ଦେବି, ଚଣ୍ଡୀ ଯଜ୍ଞ କରିଦେବି ଲୋ ମା। ଭଲ କରିଦିଅ ମା, ଭଲ ଭଲ କରିଦିଅ। ଆପଣଙ୍କ ପୁଅର ରିପୋର୍ଟ ପଜିଟିଭ ଆସିଛି ଆଉ ତାଙ୍କ ଅବସ୍ଥା ବି ଏବେ ଅତ୍ୟନ୍ତ ସିରିୟସ୍। ଯଦି ଆଗରୁ ଆପଣ ଏସବୁର ପରୀକ୍ଷା କରି ନେଇଥାନ୍ତେ, ଆଜି ଆପଣଙ୍କୁ ଏସବୁର ସାମ୍ନା କରିବାକୁ ପଡ଼ିନଥାନ୍ତା। ଜାଣିଛନ୍ତି, ଜାଣି ଜାଣି ନିଜ ପରିବାର ସହିତ ଅନେକ ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ସାରିଛନ୍ତି। ଆପଣ ଯଥାଶୀଘ୍ର ଆପଣଙ୍କ ପୁଅର ଯାତ୍ରା ବିବରଣୀ ସହିତ ଘରକୁ ଆସିବା ପରେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାର ଡିଟେଲ୍ସ ପ୍ରଦାନ କରନ୍ତୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି ଡାକ୍ତର ବାବୁ। ମୁଁ ଆପଣଙ୍କୁ ସବୁ ଟିକିନିକି ଖବର ଦଉଛି, ଆପଣ ଶୁଣନ୍ତୁ। ଆଉ ହଁ, ଆପଣମାନେ ଜାଣି ରଖନ୍ତୁ, କରୋନା ଏକ ସାଧାରଣ ରୋଗ ନୁହେଁ। ଏ ରୋଗର ପ୍ରତିଷେଧକ ଏଯାଏଁ ବାହାରି ପାରିନାହିଁ। ତେଣୁ ବାହାରକୁ ଗଲାବେଳେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସ ବଜାୟ ରଖନ୍ତୁ, ବାରମ୍ବାର ସାବୁନରେ ହାତ ଧୋଇବା ସହିତ ବାରମ୍ବାର ଆଖି, ନାକ ଇତ୍ୟାଦିକୁ ସ୍ପର୍ଶ କରନ୍ତୁ ନାହିଁ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କରୋନାରୁ ମୁକ୍ତି ପାଆନ୍ତୁ।